ଆଜ୍ଞା ଗୋଟେ ଜିନିଷଟା ଆକା ଆପଣଙ୍କୁ ଦେଖେଇବି, ଏବେ ଦେଖୁନାହାନ୍ତି କେମିତି ବର୍ଷା ପାଗ ହେଇଛି। ବହୁତ ଦିନର ମୁଁ ପୂର୍ବରୁ ଦେଖିଥିଲି ନଈରେ ଟିକେ ପାଣି ଦେଖା ବି ଯାଉନଥିଲା, ଖାଲି ବାଲି ପଡ଼ିଥିଲା, ଏବେ ଆକା ବର୍ଷା ଯୋଗୁଁରୁ ପାଣି ହେଇଯାଇଛି। ହେଲେ ଏମିତି କିଛି ନଈ ଅଛି ତା ଦେହରେ ଯେମିତି ହେଲେ ବର୍ଷ ସାରା ଟିକେ ବି ଏକା ପାଣି ଥାଏ, ହେଲେ ଯେତେବେଳେ ସେଠି ବର୍ଷା ହେଇଯିବ ତାହେଲେ ଭାବନ୍ତୁ ସେଠି କିଅଣ ଅବସ୍ଥା, ଆପଣ ତ ଜାଣିଛନ୍ତି। ହେଲେ ସବୁଠୁ କହିବାର କାରଣଟା ହେଉଛି ଇଣ୍ଟରେଷ୍ଟିଂ କଥା, ସେଇ ଯେଉଁ ନଈଟା ଆକା ଯାଇଛି ତା'ଉପରେ ଯଦି ବ୍ରିଜ୍ରେ ନଥିବ ଆଉ ସେପଟ ଲୋକମାନେ ଏପଟକୁ ଆସିବାକୁ ବାଧ୍ୟ, ସମାନେ ଏପଟେ କାମ ଅଛି ମଧ୍ୟ ସେଇ ଭିତରୁ ଦେଇକି ଏପଟକୁ ଆସିବାକୁ ପଡ଼ିବ। ହଁ କେମିତି ଆସିବେ ଆପଣମାନେ ଭାବୁଥିବେ, ଡଙ୍ଗାରେ? ଡଙ୍ଗା ନାହିଁ, ମାତ୍ର ଆସିବାକୁ ପଡ଼ିବ। ଦେଖୁନାହାନ୍ତି କେମିତି ଆସିବେ, ଶିଖିନାହାନ୍ତି ଶିଖନ୍ତୁ। ସୁଅରେ ସେମାନେ ସେମିତି ହାତ ଧରା ଧରି ହେଇକି ଏମିତି ରୋଡ଼ କ୍ରସ୍ କରୁନାହାନ୍ତି ବା ନଈ କ୍ରସ୍ କରୁଛନ୍ତି। ଯଦି ଭାବ ସେଇଥିରେ ସାପ ଚାପିଦେବ ହେଲେ କ'ଣ ହବ, ଆଉ ଯଦି କୁମ୍ଭୀର ଚାପିଦେବ ତାହେଲେ କ'ଣ ହବ? ଏ ବୋଉ, ହେଲେ ମୁଁ ବୁଝିପାରୁନି, ସରକାର ଏତେ ଡେଙ୍ଗୁରା ପିଟୁଛନ୍ତି, ଆମେ ଏତେ ସବୁ ଏରିଆ ଡେଭଲପ୍ କରିଦେଇଛୁ, ତାହିଁରେ କେଉଁଠି ରାସ୍ତା ବନେଇ ଦେଇଛୁ, କେଉଁଠି ପୋଲ ବନେଇ ଦେଇଛୁ, ଲୋକମାନଙ୍କର ସବୁ ସୁବିଧା କରିଦେଇଛୁ, ଏଇଠି କ'ଣ ଘାସ ଉଠୁଥିଲା? ଆଜ୍ଞା ଏମିତିଆ ଦୃଶ୍ୟ ଦେଖିଲେ ସତେ ବା ମୋ ଦେହ ସହୁନି। ଆଉ ସବୁଠୁ ବଡ଼ କଥା ହେଉଛି ସେଠି ଯେଉଁ କୁନି କୁନି ଛୁଆମାନେ, ସେମାନଙ୍କୁ ବି ତାଙ୍କର ବାପା ମାଆ କାନ୍ଧରେ କେମିତି ବସେଇକି ଆଣୁଛନ୍ତି, କି ଅବସ୍ଥାରେ ପାଣି ପାର ହେଉଛନ୍ତି ଟିକେ ନିଜେ ଦେଖନ୍ତୁ। ଆଜ୍ଞା ଇଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକର କାଦଗୁଡ଼ା ଗାଁ। ଏ ଗାଁରେ ଗୋଟେ ନଦୀଟା ଏକା ଯାଇଛି, ସେ ନଦୀର ନାଁ ହେଉଛି କରିମପାଣି ନଦୀ। ହଁ ଆଉ ଏ କରିମପାଣି ନଦୀରେ ଆଜି ପର୍ଯ୍ୟନ୍ତ ପୁଲଟା ଏକା ନାହିଁ, ଆଉ ଲୋକମାନେ କି ନାହିଁ ନଥିବାର ଅସୁବିଧା ସେମାନଙ୍କ ସହିତ ହେଉଛି ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ କଥା, ସେ ଗାଁରେ କ'ଣ ସ୍କୁଲ ଯିବେନି ପିଲାମାନେ, ଆଉ ତେଣିକି ସ୍ୱାସ୍ଥ୍ୟ ଫ୍ୱାସ୍ଥ୍ୟ ସବୁ ଦେହ ଫେହ ଖରାପ ସେ ବାଟ ଅଛି। ଏକଥା ମୁଁ କହୁନି, ସେ ଗାଁର ଲୋକମାନେ କି ଅବସ୍ଥା ହେଉଛନ୍ତି ସେ ଗାଁର ଜଣେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। ବାରପରେ ଏଠି ଆମେ ବର୍ଷାକୁ ବେଶୀ ହଇରାଣ ହେଲୁନି, ଆମେ ସେ ଖୋଇରି ପୁଟ ନ ଗଲେ କିଛି ଆମର କିଛି ନାହିଁ, ଯେଉଁ ହାଟ ବାଟ ଯେଉଁ ବୁତି ବଡ଼ ଯେଉଁ ଆମେ ନଈବା ଗରିବ ଲୋକ ଗାଲୁନି ଆଇଲୁନି, ବେଶୀ ହଇରାଣ ହେଲୁନି। ଠିକ୍ କହିଲ ମାଉସୀ, ମୋତେ ଯାହା ନାଗୁଛି ଆମ ଗରିବକୁ ଆକା ସେଇ ଜଗନ୍ନାଥ ହିଁ ସାହା, ଆମର କିଏ ନାହାନ୍ତି। ଏ ଭୋଟ ନେଲା ବେଳକୁ ବଡ଼ ବଡ଼ ଗପ ମାରିକି ବାଣ ମାର୍କା ଗପ ଶୁଣେଇଦେବେ, ତାପରେ ତମେ ମଲ୍ଲ କି ଗଲ ଆକା ସେମାନେ କିଏ ଆକା ଦେଖିବାକୁ ଆସିବେନି। ତାହିଁରେ ମଧ୍ୟ ଯଦି ତାଙ୍କର କିଛି ସ୍ୱାର୍ଥ ଥିବ ତାହିଁରେ ଆସିବେ, ନହେଲେ ମାତ୍ର ତାଙ୍କୁ ଦେଖିବାକୁ ମିଳିବନି ବା ତମକୁ। ହଁ ଆଉ ଜଣେ ଅଙ୍କଲ କ'ଣ କହୁଛନ୍ତି ଶୁଣନ୍ତୁ। ଏମ୍ଏଲ୍ଏ ମନ୍ତ୍ରୀ ସରପଞ୍ଚ ଏଇମାନେ ଯାକ ସବୁ କଲାଇନି, ଆମକୁ ଭୋଟ ଦିଅ ଭୋଟ ଦିଅ, ଏ ବର୍ଷରୁ 25 ବର୍ଷ ବିତିଗଲାନି ଆମର ବ୍ରିଜ୍ ହୋଇପାରିଲାନି ନାହିଁ। ଆରେ ଭାଇ କ'ଣ କଥା କହୁଛ, ତମେ କ'ଣ ଜାଣିନଥିଲେ ଆଗରୁ ଏଇଟା ହବ ବୋଲି? ତାଙ୍କର କାମ ଥିଲେ ଆକା ଆସିବେ, କଥାରେ ନାହିଁ, କାମରେ ଥିଲେ ଗଦପାଦ ଲୋକ ଧରନ୍ତି। ହଁ ଆଉ ଆପଣମାନେ ତ ମଣିଷ, ତାଙ୍କର କାମ ଅଛି, ସେ ଗୋଡ଼ ଧରିବେନି କେମିତି, ଧରିଦେଲେ ତାଙ୍କର କାମ ସରିଗଲା, ଏବେ ଚୁଟି ଧରିବା ଟାଇମ୍। ହଁ ଆମର ଭଲ ତାମସା ସେ କରୁଛନ୍ତି। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଇଲେକ୍ସନ୍ ହେଲେ ସରପଞ୍ଚ ଆସୁଛି, ଚେୟାରମ୍ୟାନ୍ ଆସୁଛି, ଏମ୍ଏଲ୍ଏ ଆସୁଛି, ଜିଲ୍ଲା ପରିଷଦ ଆସୁଛନ୍ତି, ସବୁ ବଡ଼ ଦିଅ ଆଜ୍ଞା, ଆମେ ତୁମକୁ ବ୍ରିଜ୍ କରିଦେବୁ, ଗ୍ରାମ ଦେବି ସଜେଇ ଦେବୁ, ଦୁନିଆର ଆମକୁ ଆଶା ଦେଉଛନ୍ତି। ଆଜ୍ଞା ଭାଇନା ଆପଣ କେଉଁଠି ଅଛନ୍ତି, 25 ବର୍ଷ ହେଇଛି ତ, 50 ବର୍ଷ ହେଇନି ତ, ହଉ ହବ ବ୍ୟସ୍ତ କାହିଁକି, ଆପଣ ଚଢ଼ିନାହାନ୍ତି, ଆପଣଙ୍କର ପଣନାତି ଚଢ଼ିବ ସେଇଠି ଯେତେବେଳେ ହେଇଯିବ ବ୍ରିଜ୍ଟା, କ'ଣ ଅଛି ଛାଡ଼ନ୍ତୁ ଆଜ୍ଞା, କାହାକୁ ଆଉ ଗୁହାରି କରିବା, ସମସ୍ତେ ଏଠି ଆକା ସବୁ ଜାଣିଛନ୍ତି, କଣା ଉଖୁଡ଼ା ଖାଉଛନ୍ତି। ହଁ
ସେମାନେ କ'ଣ ଜାଣିନାହାନ୍ତି ପଚିଶ ବର୍ଷ ହେଲାଣି ଏଇଠି ବି ଲୋକମାନେ ରହୁଛନ୍ତି ସେମାନେ କେମିତି ରାସ୍ତା ଏପଟ ସେପଟ ହେବେ କେମିତି ପାଠ ପଢ଼ିବେ କେମିତି ହସ୍ପିଟାଲ ଯିବେ କେମିତି ସେଠି ରହିବେ ଡେଲିର କାମଟା ଆକା କରିବା ପାଇଁ ସେପଟୁ ଏପଟୁ କେମିତି ଆସିବେ ସେ କ'ଣ ଜାଣିନାହାନ୍ତି ସେ ଜାଣିଛନ୍ତି ତାଙ୍କ ଘର ତ ଲିଫ୍ଟ ଲାଗିଛି ଆଉ ସିଏ କାହିଁ ଭାବିବେ ତୁମର ବ୍ରିଜ୍ ନାହିଁ ତମ ପାଣିରେ ଯାଅ ପଚିଶ ବର୍ଷରେ ଲୋକମାନେ କହୁଛନ୍ତି ଦୟାକରି ଆଉ ପଚିଶ ବର୍ଷ ନ ଗଡ଼େଇକି କିଛି ଦିନ ଭିତରେ ଦୟାକରି ସେଠି ଯଦି ବ୍ରିଜ୍ କରିଦିଅନ୍ତି ତାହେଲେ ଲୋକମାନେ ମରଣ ମୁହଁରୁ ବଞ୍ଚିଯାଆନ୍ତି ଆଉ ଭାବନ୍ତୁ ଯଦି ଯେମିତି ଗୋଟେ ଗୋଟେ ନଦୀରେ ଥିବ ଥିବ ଜୋରେ ପାଣି ପଳେଇ ଆସିବ ବସେଇନି ପଳେଇବ ଆଜି ଭାବନ୍ତୁ ସେଠି କେତେ ଲୋକ ଟାଣି ଓଟା ନେଇକି ଆସୁଛନ୍ତି ନିଜେ ଦେଖନ୍ତୁ ଆଉ ସେଇଠୁ ଯଦି ଭାବନ୍ତୁ ଏତିକି ଲୋକ ଆକା ଭାସିକି ପଳେଇବେ ତାଙ୍କ ଫ୍ୟାମିଲିକୁ ନା ଆମେ ମଣିଷ ଫେରେଇ ପାରିବା ନା ତାଙ୍କ ଘର ଲୋକକୁ ଲାଇଫ୍ ଟାଇମ୍ ପୋଷିପାରିବା ହଁ ଏତିକି କରିପାରିବା ତାଙ୍କ ପାଇଁ ଗୋଟେ ଛୋଟିଆ ବ୍ରିଜ୍ଟେ ବନେଇ ଦେଇପାରିବା ଆଜ୍ଞା ମୁଁ ରିକ୍ୱେଷ୍ଟ କରୁଛି ଯଦି ଆପଣ ପାରୁଛନ୍ତି ତାହେଲେ ସେଇଠି ଗୋଟେ ବ୍ରିଜ୍ଟେ ଆକା ବନେଇ ଦିଅନ୍ତୁ ନହେଲେ ନାହିଁ ନଥିବାର ଅସୁବିଧା ଯେଉଁମାନେ ଭୋଗୁଛନ୍ତି ସେମାନେ ତ ବହୁତ ଥର କହି କହି ଆକା ଥକିଗଲେଣି ମୋତେ ଲାଗୁଛି ମୁଁ ବି କହି କହି ଥକିଯିବି କିନ୍ତୁ ଆଶାରେ ଯାଉଛି ଆପଣ ସେମାନଙ୍କର ଦୁଃଖ ବୁଝିବେ।